ଜୟ ଜଗନ୍ନାଥ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କର ପରମ୍ପରାକୁ ନେଇ ଆମେ ହିଁ ଚଳିତ, ଓଡ଼ିଶାବାସୀ ଚଳିତ। ସେଇଭଳି ଭାବରେ ଓଡ଼ିଆ ପରମ୍ପରାରେ ଲେଖାଯାଇଛି, ପ୍ରଥମେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ଯାତ୍ରା ହୁଏ। ସ୍ନାନ ଯାତ୍ରା ପରେ ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପଡ଼ିଥାନ୍ତି ଅଣସର ଘରେ। ଏବେ ବର୍ତ୍ତମାନ ଅଣସର ଘରେ ଭଗବାନ ଅଛନ୍ତି। ରତ୍ନ ସିଂହାସନରେ ବସୁଥିବା, 56 କୋଟି ଭୋଗ ଖାଉଥିବା ରତ୍ନବେଦିଆ ଶ୍ରୀ ପଦ୍ମନାଭିଆ ଜଗନ୍ନାଥ ବର୍ତ୍ତମାନ ଅଣସର ଘରେ ଏକୁଟିଆ ଜ୍ୱରରେ ପଡ଼ିଛନ୍ତି। କେତେ ଅଭୁଲା କଥାଟିଏ ଆଜ୍ଞା! ସତରେ କ'ଣ ଭଗବାନଙ୍କୁ ଜ୍ୱର ହୁଏ? ଯିଏ ଯାହାଙ୍କର ନାମ ଧରିବା ଦ୍ୱାରା ସମସ୍ତ ରୋଗ ବ୍ୟାଧି କଟିଯାଏ, ପୁଣି ତାଙ୍କୁ ଜ୍ୱର? ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତି ସକାଳୁ ଉଠି ଭଗବାନଙ୍କର ତିନୋଟି ନାମକୁ ଜପ କରେ, ତିନିଥର ଜପ କରେ, ତାର ସମସ୍ତ ରୋଗ ବ୍ୟାଧି କଟିଯାଏ। କିନ୍ତୁ ଯିଏ ଏ ସମସ୍ତ ରୋଗ ବ୍ୟାଧି କାଟିବାକୁ ଦିଏ, ଯିଏ ସମସ୍ତ ରୋଗ ବ୍ୟାଧିକୁ କାଟିଦିଏ, ତାଙ୍କୁ ବର୍ତ୍ତମାନ ଜ୍ୱର ପଡ଼ିଛନ୍ତି। ଆ କି ଅଭୁଲା କଥା! କଳା ଶାନ୍ତ କୋଟି ଓଡ଼ିଆର ମୌଡ଼ମଣି, ଯିଏ ସାରା ଓଡ଼ିଶାକୁ ଚଲାଉଛନ୍ତି, ସିଏ ପୁଣି ଜ୍ୱରରେ ପଡ଼ିଛନ୍ତି। ଆ କି ସୁନ୍ଦର କଥାଟିଏ! ଯିଏ ବି ମୋତେ ପଚାରନ୍ତି, ଭକ୍ତବୃନ୍ଦ ମାନେ, ବହୁତ ଲୋକ ପଚାରନ୍ତି ଯେ ସତରେ କ'ଣ ଜଗନ୍ନାଥଙ୍କୁ ଜ୍ୱର ହୁଏ? ସମସ୍ତଙ୍କ ଉତ୍ତର ତିନୋଟି ଥାଏ। ଗୋଟିଏ ତ ନା, ହୁଏନି। ଗୋଟେ ତ ହଁ, ହୁଏ। ଆଉ ଗୋଟେ ହେଲା ମୁଁ ଜାଣିନି। କିନ୍ତୁ ସତରେ ଜଗନ୍ନାଥଙ୍କୁ ଜ୍ୱର ହୁଏ, ଏହା ଏକ ପରୀକ୍ଷାତମୟ, ଏକ ବର୍ଣ୍ଣିତମୟ ସୂଚନା ମୁଁ ଆପଣଙ୍କ ପାଖରେ ପହଞ୍ଚାଉଛି। ଗୋଟେ ଡକ୍ଟର, ଜଣେ ଜଣେ ଡକ୍ଟର ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ସ୍ନାନଯାତ୍ରା ଦିନ ଭଗବାନଙ୍କ ପାଖକୁ ଯାଇଥିଲେ। ଏହା କି ସୁନ୍ଦର କଥାଟି! ଶ୍ରବଣ କରନ୍ତୁ। ଭଗବାନଙ୍କ କଥା ଶ୍ରବଣ କରିବା ଦ୍ୱାରା ବହୁତ ରୋଗ ବ୍ୟାଧି ମଧ୍ୟ କଟିଯାଇଥାଏ। ସେଥିପାଇଁ ଆପଣ ଶ୍ରବଣ କରନ୍ତୁ, ଜଗନ୍ନାଥଙ୍କର ଅଣସର ଘରେ ସତରେ କ'ଣ ଜ୍ୱର ହୁଏ କି ନାହିଁ? ଡକ୍ଟରଟିଏ ଭଗବାନଙ୍କର ପରୀକ୍ଷା କରିବାକୁ ଯାଇଥିଲା। ଥର୍ମୋମିଟର ନେଇକି ଯାଇଥିଲା, ଯେଉଁଥିରେ ଜ୍ୱର ପରୀକ୍ଷା କରାଯାଏ। ଜ୍ୱର ପରୀକ୍ଷା କରିବା ପାଇଁ ଭଗବାନଙ୍କୁ ଯାଇଥିଲା। ହାକି ଦେଖନ୍ତୁ, ସେ ଭକ୍ତର ମୁଣ୍ଡରେ କ'ଣ ପଶିଛି। ପାଗଳାଟିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କର ଜ୍ୱର ଚେକ୍ କରିବା ପାଇଁ ଯାଇଥିଲା। ସେ କ'ଣ ହେଇଥିଲା କି 14 ବର୍ଷ, 14 ମସିହା ପୂର୍ବରୁ ଭଗବାନଙ୍କ ପାଖକୁ ସମସ୍ତଙ୍କୁ ଛାଡ଼ୁଥିଲେ, ପରମବ୍ରହ୍ମକୁ ଛୁଇଁବାକୁ ଦେଉଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ବାରଣ ପୂର୍ବକ, ଶଙ୍କରାଚାର୍ଯ୍ୟଙ୍କର ବାରଣ ପରେ ଭଗବାନଙ୍କୁ, ପରମବ୍ରହ୍ମ ଭଗବାନଙ୍କୁ ଆଉ ଛୁଇଁବାକୁ ଦେଉନାହାନ୍ତି। ସତରେ ବି ପରମବ୍ରହ୍ମ ଭଗବାନଙ୍କୁ ଆମେ ଛୁଇଁବାକୁ କିଏ? ଆମେ ତ ଦିନେ ଦୁଃଖୀ ଦରିଦ୍ର। ଦିନରେ ଚାଲୁଛନ୍ତି, ରାତିରେ ଚାଲୁଛନ୍ତି, ସମସ୍ତ କଷ୍ଟକୁ, ସମସ୍ତ ବ୍ୟାଧିକୁ ଆମେ ନିବାରଣ କରୁଛନ୍ତି। ନିବାରଣ କରୁଥିବା ଜଗନ୍ନାଥଙ୍କୁ ଆମେ ଛୁଇଁବାକୁ ମଧ୍ୟ କିଏ? ଏହା ଏକ ଅଭୁଲା ସ୍ମୃତି। ଆମେ ତ ଛୁଇଁବା ଛୁଇଁବା କଥା ନୁହେଁ, ସେଟା ବି ଶଙ୍କରାଚାର୍ଯ୍ୟଙ୍କର କୃତ୍ୟ ଅନୁସାରେ ଆମେ ବି ଛୁଉଁନାହାନ୍ତି। କିନ୍ତୁ 14 ମସିହା ପୂର୍ବରୁ ଜଗନ୍ନାଥଙ୍କୁ ବହୁତ ଲୋକ ଛୁଉଁଥିଲେ। ସେଇଭଳି ଭାବରେ ଏକ ଡକ୍ଟର ମଧ୍ୟ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପରେ, ଜଗନ୍ନାଥ ସ୍ନାନ କରିବା ପରେ ସେ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ। ଜଗନ୍ନାଥଙ୍କ ପାଖକୁ ଯିବା ସମୟରେ ଜଗନ୍ନାଥଙ୍କର ହାତ ତଳେ ସେ ପାରଦରେ ଥିବା ସେ ଥର୍ମୋମିଟରଟି ଜଗନ୍ନାଥଙ୍କର ହାତ ତଳେ ହିଁ ଟିକେ 2 ସେକେଣ୍ଡ ପାଇଁ ହିଁ ଦେଖେଇଥିଲେ। ଆସିକି ତଳେ ଓହ୍ଲେଇକି ଦେଖିଲା ବେଳକୁ ସେ ପାରଦର ମିଟର ଯାଇକି ପହଞ୍ଚିଛି 106 ଫାରେନହାଇଟ୍। ସେଠି ଭକ୍ତବୃନ୍ଦଟି ପାଗଳା ହେଇଯାଇଥିଲେ। ଭକ୍ତବୃନ୍ଦଙ୍କ ମୁଣ୍ଡରେ ଚକିତ ହେଇଯାଇଥିଲା, ଏବଂ ସତରେ ଜଗନ୍ନାଥଙ୍କୁ ଏତେ ଜ୍ୱର? ଭଗବାନ ସତରେ, ଭକ୍ତବୃନ୍ଦ, ଓଡ଼ିଆର ଲୋକମାନେ, ଓଡ଼ିଆର ପୁରାଣିକ ଲୋକମାନେ, ଓଡ଼ିଆର ଯେଉଁ ସେବାୟତମାନେ ଅଛନ୍ତି ଜଗନ୍ନାଥଙ୍କର, କୁହନ୍ତି କି ଯେତେବେଳେ ଅଣସର ଘରେ ଜଗନ୍ନାଥ ରୁହନ୍ତି, ଅଣସର ଘରର ଏତେ ତାତି ଥାଏ କି ଅଣସର ଘରର ଯଦି ସେଟା କାନ୍ଥଟି ଥାଏ, ସେ କାନ୍ଥକୁ ହାତ ମାରିଲେ ବି ମଧ୍ୟ ହାତ ଗରମ ଲାଗେ। ଏତେ ଜୋରରେ ଜଗନ୍ନାଥଙ୍କୁ ଜ୍ୱର ହେଇଥାଏ। ଦେଖନ୍ତୁ, ଆମେ ଯେଭଳି ଭକ୍ତବୃନ୍ଦ, ଆମେ ଯେଭଳି ଜ୍ୱରରେ ପଡ଼ନ୍ତି, ସେଇଭଳି ଜଗନ୍ନାଥ ମଧ୍ୟ ଜ୍ୱରରେ ପଡ଼ନ୍ତି। ଜଗନ୍ନାଥଙ୍କୁ ମଧ୍ୟ ଔଷଧ ଦିଆଯାଏ। ବୈଦିକ ସେବକ ମାନେ ଭଗବାନଙ୍କୁ ରୋଗରୁ ନିବାରଣ କରିବା ପାଇଁ ଔଷଧ ମଧ୍ୟ ଦିଅନ୍ତି। ଦେଖନ୍ତୁ, ଏହା ଏକ ପ୍ରମାଣିକ କଥା। ଏହା ଏକ ତ୍ରେତୟା ଯୁଗର ନୁହେଁ କି ଦ୍ୱାପର ଯୁଗର ନୁହେଁ, ଏ କଳି ଯୁଗର କଥା। ଏ ଭକ୍ତବୃନ୍ଦଟି ମୋତେ ଏଇ କଥାଟି ମୁଁ ଗୋଟେ ବହିରୁ ପଢ଼ିଥିଲି କି ଜଣେ ମୋତେ କହିଥିଲେ। ଏ କଥାଟି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଭିଡ଼ିଓଟି କରିଥିଲି। ସତରେ ଜଗନ୍ନାଥଙ୍କୁ ଜ୍ୱର ହୁଏ। ଜଗନ୍ନାଥ, ଆଉ ଗୋଟିଏ କଥା ଆପଣଙ୍କୁ କହିଦେଉଛି ଯେ ଯେଉଁ ଯେଉଁ ଜିନିଷ ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତିରେ ଅଛି, ତାହା କେବେ ମିଥ୍ୟା ନୁହେଁ। ଆଉ ଯେଉଁ ପାଠୁଆ ମାନେ, ଯେଉଁ ଜ୍ଞାନୀମାନେ କହୁଛନ୍ତି ଜଗନ୍ନାଥକୁ ଜ୍ୱର ହୁଏ ନା, ଜଗନ୍ନାଥ କିଏ, ଜଗନ୍ନାଥ କ'ଣ କରିଛନ୍ତି, ଜଗନ୍ନାଥ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ରାଜା, ସେସବୁ ଏଇଟା ପାଠୁଆ ହେଇକି ମଧ୍ୟ ଅପାଠୁଆ, ଜ୍ଞାନୀ ହେଇକି ମଧ୍ୟ ଅଜ୍ଞାନ। ତାଙ୍କ ଜ୍ଞାନର କିଛି ବି ମହତ୍ଵ ନାହିଁ। ସେଥିପାଇଁ ସଦାସର୍ବଦା ଭଗବାନଙ୍କ ଶରଣରେ ରୁହନ୍ତୁ ଆଉ ଭଗବାନଙ୍କ ସଂସ୍କୃତି ପରମ୍ପରାକୁ ଆପଣ ଆଗେଇ ନେବାକୁ ଦିଅନ୍ତୁ ଆଉ ସଂସ୍କୃତି ପରମ୍ପରାକୁ ସତ୍ୟ କୁହନ୍ତୁ। ଧନ୍ୟବାଦ।